ଗାଁ ମୁଣ୍ଡରେ ମଦ ପିଇବାକୁ ନେଇ ତାତିଲେ ମହିଳା। ଶେଷରେ ରାଜରାସ୍ତାକୁ ଓହ୍ଲାଇଲେ। ମଦ ଦୋକାନ ବନ୍ଦ କରାଇବାକୁ ମହିଳାମାନେ ଦେଲେ ଚେତାବନୀ। ଏଭଳି ଘଟଣା ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଦେଖିବାକୁ ମିଳିଛି। ତାହାରାପୁର ପଞ୍ଚାୟତ ଅନ୍ତର୍ଗତ ସାନ୍ତରାପୁର ଓ କାଦୁଅପଡ଼ା ଗ୍ରାମର ଶତାଧିକ ମହିଳାମାନେ ଆଜି ଏକତ୍ରିତ ହୋଇ ପଞ୍ଚାୟତର ଶେଷ ମୁଣ୍ଡରେ ଥିବା ଠିପି ବନ୍ଦ ମଦ ଦୋକାନକୁ ତାଗିଦ କରିଛନ୍ତି। ମଦ ଦୋକାନ ଖୋଲିବା ଫଳରେ ରାସ୍ତାଘାଟରେ ମଦୁଆମାନଙ୍କୁ କାହିଁକି ବସାଉଛି ବୋଲି ସେମାନେ ହୋହାଲ୍ଲା କରିଛନ୍ତି। ଗାଁ ମୁଣ୍ଡରେ ମଦ ଦୋକାନ ଥିବାରୁ ଲୋକ ଆସି ମଦ ପିଇ ରାସ୍ତାଘାଟରେ ବୋଟର ଫପାଡୁଛନ୍ତି, ଆଉ ସେହି ରାସ୍ତା ଦେଇ ମହିଳାମାନଙ୍କୁ ଯିବାକୁ ଅସୁବିଧା ହେଉଛି। ଆରେ ସେତେବେଳେ କଣ ଅସୁବିଧା ଥିଲା, ଏବେ ପୁରା ରାସ୍ତାଘାଟ ଚାରିଆଡେ ମଦ ବସିକି ପିଉଛନ୍ତି। ଚାଖଣା ଦୋକାନ ଅଛି, ଯେଉଁ ତାଙ୍କୁ ସୁବିଧା ଅଛି ନେଇକି ସେଠି ପିଆ ପିଇ କରୁଛନ୍ତି। ଆମ ଝିଅ ବୋହୁ ଚାଲି ପାରୁନାହାନ୍ତି, ରାତି ଅଧରେ ଆଜି କୋଉଠୁ ଆସିବେ? ଆଜି ଚାଖଣା ଦୋକାନ କହୁଛି ମୋ ପର୍ସନାଲ ଜାଗା, ପର୍ସନାଲ ଜାଗା ଝିଅ ବୋହୁ ଯାଇଥିଲେ, ପର୍ସନାଲ ଜାଗା ଘୋଷା ନେଇଥିଲେ, ଆଜି ଝିଅଙ୍କର କଣ କରିବେ ଗୋଟେ? ଆମେ କିଛି କହିପାରିବୁନୁ। ଆମେ ସେ କହୁଛୁ ଚାଖଣା ଦୋକାନ ବନ୍ଦ ହଉ, ମଦ ଦୋକାନ ଠିପି ପୁରା ବନ୍ଦ ହେଇକି ମାନେ ଭର୍ତ୍ତି ବନେଇ ବୋଲି କିଛି ମାନେ ଅଛି? ବର୍ତ୍ତମାନ ବି ଆମ ଝିଅ ବୋହୁ ଚାଲି ପାରୁନାହାନ୍ତି, ଭୟ କରୁଛନ୍ତି। ଦେଖନ୍ତୁ ମଦ ଯୋଉ ପଡିଛି, ମଦ ଚାଖଣା ଯୋଉ ପାଣି ବୋତଲ ସବୁ ଭଲ ମନ୍ଦ ପଡିଛି, କାଲି ହବ ନାହିଁ ବୋଲି କିଛି ଅଛି? ଆମେ ଆଗରୁ ପୁଣି ସତର୍କ ହବା ନା ନାହିଁ? ସେପଟେ ମଦ ଦୋକାନୀ ଏହାକୁ ଜମି ବାଡି ସଂକ୍ରାନ୍ତୀୟ ମାମଲା ଦେଖାଇ ଏକ ଚିରାଚରିତ ରୂପ ଦେଇଥିବା ବେଳେ ସେଠାରେ ଦୀର୍ଘ ବର୍ଷ ଧରି ମଦ ବିକ୍ରି କରୁ ଆସୁଥିଲେ, ହେ ଏଯେ କୌଣସି ଅଘଟଣ ଘଟିନଥିବା ଦାବି କରିଛି। ନା ଆସିଥିଲେ ସେମାନେ ଟିକେ ରାସ୍ତାରେ କିଛି ଲୋକ ପିଆ ପିଇ କରୁଛନ୍ତି ବୋଲି କମ୍ପ୍ଲେନ୍ କରି ଆସିଥିଲେ, ସେମିତି କିଛି ତ କାହିଁ ଅଘଟଣ ଘଟି ନାହିଁ। ଆଉ ଏଇସବୁ ଜିନିଷ ପାଇଁ ସେମାନେ ଆସିଥିଲେ ଆମକୁ ହୁସିଆରି କରିବା ପାଇଁ। ନା ଆମେ ଦେଖିବୁ ସେଇଟା କେମିତି ନେକ୍ସଟ ଟାଇମ୍ ସେ ଜିନିଷ ନ ହଉ, କି କେବେ ବି ତ ହେଇନି କି ଆଗକୁ ହବ ବି ନାହିଁ। ଆଉ ସେ ଲାଇଟ୍ର କିଛି ବ୍ୟବସ୍ଥା କରିବୁ, ଲାଇଟ୍ଟା ଆମେ ଅନ୍ଧାର ରହୁଛି ସେଇଟା, ତ ଲାଇଟ୍ର ବ୍ୟବସ୍ଥା କରିବୁ। ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଆଗକୁ ଆଉ ହେଲା ଭଳିଆ, ଝିଅ ପ୍ରତି ବହୁ ବିପଦ ବୋଲି ଆମେ ସେଇଟା ଦେଖିବୁ କେମିତି ତାଙ୍କ ମାଆ ଭଉଣୀ ଆମ ମାଆ ଭଉଣୀ ସେମିତି ଆମେ ଦୋକାନଟା କଲୁ ବୋଲି ଆଉ କ'ଣ ତାଙ୍କୁ ଏତେ ମାନେ ବିହେଭ କରିବୁ କି? ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।